ମୁଇଁ ଶୁନମି ଏକା କହିଲି ଅଯୋଧ୍ୟାପୁରେ ଦଶରଥଙ୍କ ଶୟନ ମନ୍ଦିରେ କୌଶଲ୍ୟା ରାଣୀ ନିଦ୍ରା ଯାଇଥିଲେ ସ୍ୱପ୍ନରେ ଶ୍ରୀରାମଙ୍କୁ ଦେଖିଲେ ଯେ ଆହା ମୋର ରଘୁ ମଣିରେ ଏ ଭୂମିରେ କମଲ ପତ୍ର ବିଛାଇ ଶୁଇ ଅଛ କେତେ ଆନନ୍ଦ ହୋଇ ରନି ପଲଙ୍କରେ ନ ମାରେ ନିଦ ଧରିବାର ଧୀରେ ଚାପଇ ପାଦ ଯେ କି ନ କଲୁ ମନ୍ଦ ବିଜେ ଭାଇ ଭାର୍ଯ୍ୟା ଘେନି କାନନେ ରଖିଛୁ ଆମଙ୍କୁ ପାସରି ଦେଇ ଯେ କାହିଁ ରହିଲୁ ଧନ ହୃଦର ଶଙ୍ଖାଲି ଅନ୍ଧ ନୟନରେ କାହିଁ ରହିଲୁ ଧନ।